ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମେଟ୍ରିକ୍ ରେଜଲ୍ଟଟା ପ୍ରକାଶ ପାଇସାରିଛି ଏବଂ ଆପଣମାନେ ଯଦି କମ୍ ମାର୍କ ଆପଣଙ୍କର ଆସିଛି, ଆପଣମାନେ ଭାବୁଥିବେ କେବେରୁ ରିଚେକିଂ ହେବ ଏବଂ କେତେ ତାରିଖରୁ ସପ୍ଲିମେଣ୍ଟାରୀ ପାଇଁ ଅନଲାଇନ୍ ଆବେଦନ ବା ରେଜିଷ୍ଟ୍ରେସନ କରିପାରିବେ, ତାହା ବୋର୍ଡ଼ ପକ୍ଷରୁ ନୂଆ ଅପଡ଼େଟ୍ଟା ଆସିସାରିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ବତାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି 2024 ବର୍ଷର ମେଟ୍ରିକ୍ ରେଜଲ୍ଟ। ଏଥିରେ ମୋଟ 5,30,153 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 96.07% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ନିଜ ମାର୍କକୁ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ସମୟ ମଧ୍ୟ ଘୋଷଣା କରିଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ମେ 29ରୁ ଆରମ୍ଭ ହେବ ରିଚେକିଂ ପାଇଁ ଆବେଦନ ଏବଂ ଜୁନ୍ 12 ତାରିଖ ଯାଏଁ ଚାଲିବ। ଏହି ସମୟ ଭିତରେ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିସହ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମଧ୍ୟ ରେଜିଷ୍ଟ୍ରେସନ ସମୟ ଘୋଷଣା ହୋଇଛି, ଯାହା ଜୁନ୍ 10 ତାରିଖରୁ ଅନଲାଇନରେ ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିପାରିବେ ବୋଲି ବୋର୍ଡ଼ ସଭାପତି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏମିତିଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।